ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଆସିଛେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆଉ ଏବେ ଉପରକୁ ଯିବା। କ'ଣ ହେଉଛି ତାର ରହସ୍ୟ ଆମେ ତୁମକୁ ଦେଖେଇବା। ଆଉ ଏଠି ଆମର ବାଳି ଆଉ ସୁଗ୍ରୀବ ଖାଉଛନ୍ତି, ଦେଖନ୍ତୁ, ବାଳି ସୁଗ୍ରୀବ ଖାଉଛନ୍ତି। ଏଠି ବାଳି ଆଉ ସୁଗ୍ରୀବ ଖାଉଛନ୍ତି, ଦେଖନ୍ତୁ। ଆଉ ଏଇଠି ଝରଣା ବହୁଛି, ପାଣିଟା ଆସି ଏଠି ପଡୁଛି। ଇଏ ଆମର ଦୁଇ ଜଣ ବନ୍ଧୁ ଖାଉଛନ୍ତି, କେମିତି ଦେଖନ୍ତୁ। ବାଳି ଆଉ ସୁଗ୍ରୀବ। ଇଏ ଆମର ଟୋଟାଲ ଭାବେ ଫ୍ୟାମିଲି ଆସିଛନ୍ତି ସବୁ ପିକନିକ ପାଇଁ ପଞ୍ଚଲିଙ୍ଗେଶ୍ୱର। କିନ୍ତୁ ଆମର ଡ୍ରାଇଭର ଭାଇ ସୁଧାକର। ଦେଖନ୍ତୁ, ଏଠି ଆମର ସବୁ ଫ୍ୟାମିଲି ଆସି ଏଠି ଆମେ ଏଠି ମାନେ ବୁଲି ବୁଲାକି ଆସି ଏଠି ରେଷ୍ଟ ନେଇକି ଟିକେ ଭୋକ ଲାଗିଲାକୁ ଆମେ ଖାଇଲେ, ଖାଉଛେ ଆମେ ଏବେ। ଆଉ ଏଠି ମାନେ ପ୍ଲେସ୍ଟା ବହୁତ ବହୁତ ଭଲ ଲାଗୁଛି, କାହିଁକିନା ଏଠି ଝରଣା ବି ଝରୁଛି। ଆଉ ଖାଇସାରିଲା ପରେ ଆମେ ହାତ ଧୋଇବା ଏଇଠି, ଦେଖିପାରୁଛ ତ? ଆଉ ଏଠି ଆମର ପିଙ୍କି ଠିଆ ହେଇଛି। ପିଙ୍କି ତ ତାର କିଛି କହିପାରୁନାହିଁ, ତାକୁ ଭୁଜା ଏକା ଦିଆ ହଉନି ବୋଲି ତାକୁ ଅଲଗା ଠିଆ କରୁଛନ୍ତି। ଆଉ ସୁଗ୍ରୀବ ତାର ନକା ଦିନି ବସିଛି, ଦେଖିପାରୁଥିବେ ତା ହାତରେ ନକା। ଆଉ ବାଳି ତ ତାର ଡୁଙ୍କା ଧରିଛି, ଡୁଙ୍କା ମାନେ ବେଲା ଧରିକି ଖାଉଛି। ଆଉ ଏଠି ତ ଦେଖିପାରୁଥିବେ, ଏଠି ମୋ ଭାଇ ଆସୁଛି ଚାଲି ଚାଲି। ଆମେ ଦି ଭାଇ ଏବେ ଭୋକିଲା ଅଛୁ, ସେମାନେ ଖାଇସାରିଲା ପରେ ଆମେ ଖାଇବା। ଆଉ ଦେଖିପାରୁଥିବେ ପାହାଡ଼ଟି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଥରେ ଯିଏ ପଞ୍ଚଲିଙ୍ଗେଶ୍ୱର ଥରେ ଯିଏ ଆଇବ ନା, ଜୀବନ ଥିବା ପର୍ଯ୍ୟନ୍ତ ସେ ଭୁଲି ପାରିବନି। ମାନେ ଏମିତିକା ପାହାଡ଼ ଉପରକୁ ଉଠି, ପାହାଡ଼ ଉପରକୁ ଉଠିକି ଯିବାର ତା କଷ୍ଟ ଆଉ ଅନୁଭୂତି ଅଲଗା। ଆଉ ଯାହା କିଛି ତମେ ମାନେ ପୂଜୁଥିବ କି ଯାହା କିଛି ଏଠା ହେଲା ସେଟା ହେଲା, କିଛି ପ୍ରୋବ୍ଲେମ୍ ହେଇଛି, ଆସି ଏଇଠି ଗୋଟେ ଆମର ଗଛ ଗୋଟେ ଅଛି, ବରଗଛ, ସେ ବରଗଛ ଉପରେ ବର୍ତ୍ତ ବାନ୍ଧିକି ଯାହା ମାନସିକ କରିଥିବ ତାହା ମାନସିକ ସଫଳତା ପାଆନ୍ତି। ଆଉ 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 ଦେଖିପାରୁଥିବେ ଦୃଶ୍ୟଟି, ଦେଖିପାରୁଥିବେ। ଏଇଟା ହଉଛୁ ତାଙ୍କ ମେନ୍ ଗେଟ୍। ମେନ୍ ଗେଟ୍ରେ ପୁରା ଉପରକୁ ଯିବ, ମାନେ ବହୁତ ଏଠି ଆମର ଦେଖନ୍ତୁ ଝରଣା ବି ବହୁତ ସୁନ୍ଦର ଭାବରେ ଝରଣା ବି ବହୁଛି। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଆଉ ନେକ୍ସଟ ଭିଡ଼ିଓକୁ ମୁଁ ଆପଣଙ୍କୁ ଦେଖେଇବି।